ହ୍ୟାଲୋ ଭାଇ ନମସ୍କାର। ରାତି 12ଟା ହେଲା। ବର୍ତ୍ତମାନ ସାଙ୍ଗସାଥି କଥାରେ ଆସି ତଥାପି ଗୋଟେ କାମ ଥିଲା ପୁରୀରେ। କାମ ସାରିଲୁ ବି 11ଟାରୁ ସାଢ଼େ 11ଟା ଭିତରେ କାମ ସାରିଲୁ। ଆସିକି ସମୁଦ୍ର କୂଳରେ ବସିଛୁ। ରାତିରେ ତ ଆଉ ଘରକୁ ଯାଇ ହେବନି, 12ଟା ଗୋଟେ ରାତି ଭିତରେ ଆଉ ଘରକୁ ଯାଇ ହେବନି। ତେଣୁକରି ଆମେ ସମସ୍ତେ ଆସିକି, ମୁଁ ତ ଏକୁଟିଆ ନୁହଁ, ମୋ ସାଥିରେ ବି 4-5 ଜଣ ସାଙ୍ଗ ଅଛନ୍ତି। ମନା କଲେ ଯେ ଗଲେ ଭିଡ଼ିଓ କରନା ଇଏ କରିବା। ସମୁଦ୍ର କୂଳରେ ଆପଣ ଦେଖୁଥିବେ ହେଇଛି ସମୁଦ୍ର କୂଳରେ ବସିକି ଟିକେ ଖାଆ ପିଆ କରୁଥିଲୁ। ଖାଆ ପିଆ ସାରିକି ମୁଁ ଭାବିଲି ଯେ ଟିକେ ଭିଡ଼ିଓ କରିକି ଟିକେ କହିଦେବା। ତେଣୁକରି ଆଜ୍ଞା, ଜଗନ୍ନାଥଙ୍କ ଧାମକୁ ଆସିବାକୁ ହେଲେ ମୁଁ ମୋ ନିଜ ଅନୁଭୂତି କଥା ମୁଁ ନିଜେ କହୁଛି। ପ୍ରଥମେ ମୁଁ ଗୋଟିଏ ଦିନ ଜଗନ୍ନାଥଙ୍କୁ ଡାକିଥିଲି। ମୁଁ କହିଲି ଆପଣଙ୍କ ଧାମକୁ ମୁଁ ଯାଇପାରୁନି ବୋଲି ଗୋଟେ ଦିନ ଦେଲି। ଏ ମାସରେ ମୁଁ ହାରାହାରି ବୋଧେ 20 ଥର ଖଣ୍ଡେ ମୁଁ ମାନେ ପୁରୀ ବାଟି ମାଡ଼ି ସାରିଲାଣି। ମାନେ ମୋ ଘର କହିବାକୁ ଗଲେ ଜଗନ୍ନାଥ ଧାମରେ ହିଁ, ପୁରୀ ଜିଲ୍ଲାରେ ହିଁ ମୋ ଘର। ତଥାପି ପୁରୀ ଠାରୁ ମୋ ଘର ହେଉଛି 40 କିଲୋମିଟର ଡିଷ୍ଟାନ୍ସରେ। ତେଣୁକରି ମୁଁ ଯାଇପାରିଲିନି। କ'ଣ ନା, ଯେହେତୁ କାଲି ଆଜି ରାତି ପାଇଲେ ମୁଁ ଆସନ୍ତା କାଲି ଦୀପାବଳି। ମୁଁ ବି ନିଜେ ଚିନ୍ତା କରିପାରିଲି ମୁଁ କାଲି ସକାଳୁ ଆସିବା ପାଇଁ ବାହାରିଥିଲି। ଆଜି କିନ୍ତୁ ସନ୍ଧ୍ୟାବେଳେ ଗୋଟେ ସାଙ୍ଗ କହିଲା ଯେ ପୁରୀ ଯିବା, ଟିକେ ଗୋଟେ କାମ ଅଛି। ଯାହା ହେଉ ଜଗନ୍ନାଥଙ୍କ ବରାଦରେ ସେ କାମଟା ସରିଗଲା। ତେଣୁକରି ଆଉ ଘରକୁ ନ ଯାଇକି ମୁଁ କହିଲି ଆଉ ଘରକୁ କ'ଣ ଯିବା, ଟିକେ ଯିବା ସମୁଦ୍ର କୂଳରେ ବସିବା। ସକାଳୁ ଯିବା ଦୀପାବଳିରେ। ଆମେ ଟିକେ ଖାଆ ପିଆ କରିକି ଏଠି ବସ ଉଠ କରୁଥିଲୁ। ମନ ହେଲା ଟିକେ ଭିଡ଼ିଓ କରିକି ସାଙ୍ଗମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବା ପାଇଁ। ଏତିକି କହିଯାଉଛି, ଜଗନ୍ନାଥଙ୍କ ପାଖକୁ, ଜଗନ୍ନାଥ ମାଟିର ପୁଅ, ଜଗନ୍ନାଥଙ୍କର ମୁଁ ନିଜେ ଯେହେତୁ ଜଗନ୍ନାଥ ମାଟିର ପୁଅ, ଜଗନ୍ନାଥଙ୍କର ନିଜର ପିଲା ମୁଁ, ଜଗନ୍ନାଥଙ୍କ ଧାମର ପିଲା ମୁଁ ବି ଅଧିକ ବି କିଛି କହିବା ପାଇଁ ଚାହୁଁନି। ଆପଣ ନିଜେ ଗୋଟିଏ ଥର ଜଗାକୁ ଡାକିକି ଦେଖନ୍ତୁ, ଜଗନ୍ନାଥଙ୍କୁ ଡାକିକି ଦେଖନ୍ତୁ, ଜାଣିପାରିବେ ତା'ର ମହିମା କେତେ। ଗୋଟିଏ ଥର ଆପଣ ସ୍ମରଣ କରିବେ, ସେ ଆପଣଙ୍କୁ ମାସକରୁ 30 ଦିନ ଆପଣଙ୍କୁ ଭିଡ଼ିକି ଆଣିବ ବୋଲି। ଏଇଟା ମୁଁ ନିଜେ ଅନୁତପ୍ତ କରୁଛି ଆଉ ଆପଣଙ୍କୁ କହୁଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।